ଆଜି ସକାଳୁ ବର୍ତ୍ତମାନ ଛତୁଆ 10 ଟଙ୍କାରେ ଭେସା ହେଇଛି, ଅରୁଆ ଗୋଟେ ଭେସା ହେଇଛି ମାନେ 10 ଟଙ୍କାର। ବର୍ତ୍ତମାନ ଆହୁରି ଇଏ ଗୋଟେ ବସ୍ତା ଅଛି ଭେସା ହେବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଜି ଦିନର କେତେ ଟଙ୍କା ଇନକମ୍ ହେଉଛି ମିନି ରାଇସ୍ ମିଲ୍ରେ, ଆଜି ଭିଡ଼ିଓରେ ପୁରା ଟୋଟାଲ୍ ରହିବି, ଠିକ୍ ଅଛି। ନିଶ୍ଚିନ୍ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ କେତେ ଟଙ୍କା ଏ ମିନି ରାଇସ୍ ମିଲ୍ରୁ ମୋର ଇନକମ୍ ହେଉଛି। ତାପରେ ଆସୁଛି ଉଷୁନା ଧାନ ଅଧ ବସ୍ତା, ପେସା ଚାଲିଛି ଦେଖିପାରୁଥିଲେ ଆପଣ। ଇଏ ହେଉଛି ଉଷୁନା ପେସା ହେଉଛି, ଯେଉଁ କୋହରି ପଡ଼ୁଛି। ସକାଳୁ ପେସା ସରିବା ପରେ ଏପର୍ଯ୍ୟନ୍ତ ରାତି 7:22 ହେଲାଣି, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ବି ଗୋଟେ ବି ହେଇନି। ଯାହା ହେଇଥିଲା ବେପାର ସକାଳ ଓଲଟା ହେଇଥିଲା, ଆଉ ହେଇନି। ଆପଣମାନେ କୁହନ୍ତୁ କିଭଳି ଭାବରେ ଏ ବିଜନେସ୍କୁ ମୁଁ କରିବି, କାହିଁକିନା ଏମିତିକା ବିଜନେସ୍ ପ୍ରତି ଗାଁରେ, ଆମ ଗାଁରେ ବର୍ତ୍ତମାନ 3-4 କଳ ହେଇଗଲାଣି, ସେଥିପାଇଁ ବିଜନେସ୍ ଉପରେ ବହୁତ ପ୍ରଭାବ ପଡ଼ିଛି, ଠିକ୍ ଅଛି। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।